ଆଜି ଆମେ ଗୁଗଲ କ୍ଲାଉଡ୍ ବିଷୟରେ କଥା ହେବା। ଏହାର ଏକ ଚିଟ୍ ସିଟ୍ ତିଆରି କରିବା ଆଉ ଏହାର ଯେତେ ସବୁ ଜଟିଳ କଥା ଅଛି, ସେ ସବୁକୁ ଏକଦମ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ଆମର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ଗୁଗଲ କ୍ଲାଉଡ୍ର ପ୍ରତ୍ୟେକ ପ୍ରଡକ୍ଟ, ଫିଚର ଆଉ ସର୍ଭିସକୁ ମାତ୍ର ଚାରିଟି ଶବ୍ଦରେ କହିବା। ହଁ, ମାତ୍ର ଚାରିଟି ଶବ୍ଦ। ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ବିଶ୍ୱାସ କରନ୍ତୁ, ଏହି ବିଶାଳ ପ୍ଲାଟଫର୍ମକୁ ବୁଝିବା ପାଇଁ ଏହାଠୁ ଭଲ ଉପାୟ ଆଉ କିଛି ନାହିଁ। ଆଚ୍ଛା, ତେବେ ପ୍ରଥମେ ବୁଝିବା ଏହି ଗୁଗଲ କ୍ଲାଉଡ୍ ପ୍ଲାଟଫର୍ମ ବା ଜିସିପି, ଏଟା ପ୍ରକୃତରେ କ'ଣ? ସରଳ ଭାଷାରେ କହିଲେ, ଏହା ହେଉଛି ଗୁଗଲର କ୍ଲାଉଡ୍ କମ୍ପ୍ୟୁଟିଂ ସେବାଗୁଡ଼ିକର ଗୋଟିଏ ବଡ଼ ପ୍ୟାକେଜ୍। ଏଥିରେ ଦୁଇ ପ୍ରକାରର ମୁଖ୍ୟ ପ୍ରଡକ୍ଟ ଅଛି, ଆଇଏଏସ୍ ଆଉ ପେଏଏସ୍। ଏମିତି ଭାବିହେବ, ଆଇଏଏସ୍ ମାନେ ହେଲା ଗୋଟେ ଖାଲି ଜମି ଭଡ଼ାରେ ନେବା ଭଳି। ଘର ତିଆରି ପାଇଁ ଇଟା, ବାଲି, ସିମେଣ୍ଟ ସବୁ ମିଳିବ, କିନ୍ତୁ ଘରଟା ନିଜକୁ ହିଁ ତିଆରି କରିବାକୁ ପଡ଼ିବ। ଆଉ ପେଏଏସ୍ ହେଲା ଗୋଟେ ରେଡିମେଡ୍ ଘର ଭଡ଼ାରେ ନେବା ଭଳି। ବାସ୍, ଭିତରକୁ ଯାଇ ନିଜ ଜିନିଷପତ୍ର ରଖି କାମ ଆରମ୍ଭ। ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଯେଉଁ ଭିତ୍ତିଭୂମି ଉପରେ ଆମେ ସବୁଦିନେ ଗୁଗଲ ସର୍ଚ୍ଚ କରୁ, ୟୁଟ୍ୟୁବ୍ ଦେଖୁ, ଠିକ୍ ସେହି ଭିତ୍ତିଭୂମି ଉପରେ ହିଁ ପୁରା ଜିସିପି ଚାଲିଛି। ଠିକ୍ ଅଛି, ତେବେ ଆସନ୍ତୁ ଏହାର ମୂଳଦୁଆର ବିଷୟରେ ଜାଣିବା। ଏହାକୁ ଆମେ ଡିଜିଟାଲ ଲେଗୋ ବ୍ରିକ୍ସ ବୋଲି କହିପାରିବା, କାରଣ ଜିସିପିର ସବୁକିଛି ଏହି ଲେଗୋ ଇଟାକୁ ଯୋଡ଼ି ଯୋଡ଼ି ହିଁ ତିଆରି ହୋଇଛି। ଆଉ ଏହି ପୁରା ପ୍ଲାଟଫର୍ମଟି ମୁଖ୍ୟତଃ ତିନୋଟି ସ୍ତମ୍ଭର ଉପରେ ଠିଆ ହୋଇଛି। ସେଗୁଡ଼ିକ ହେଲା କମ୍ପ୍ୟୁଟ, ଷ୍ଟୋରେଜ୍ ଏବଂ ନେଟୱାର୍କିଂ। ବାସ୍, ଏହି ତିନୋଟି ହିଁ ହେଉଛି ଜିସିପିର ମୂଳଦୁଆ। ଏବେ ଦେଖନ୍ତୁ, ଏଇ ତିନିଟା ସ୍ତମ୍ଭକୁ କେମିତି ସରଳ ଭାବରେ ବୁଝିହେବ। ପ୍ରଥମେ ଆସିଲା କମ୍ପ୍ୟୁଟ। ଏହାର ଉଦାହରଣ ହେଲା କମ୍ପ୍ୟୁଟ ଇଞ୍ଜିନ୍। ଆମ ଚାରି ଶବ୍ଦର ବର୍ଣ୍ଣନାରେ ଏହା ହେଲା ଭିଏମ୍ସ, ଜିପିୟୁଜ୍, ଟିପିୟୁଜ୍, ଡିସ୍କସ୍, ମାନେ ଭର୍ଚୁଆଲ ମେସିନ୍, ଗ୍ରାଫିକ୍ସ ପାଇଁ ଜିପିୟୁଜ୍ ଆଉ ଏଆଇ କାମ ପାଇଁ ସ୍ପେଶାଲ ଟିପିୟୁଜ୍। ତାପରେ ଆସିଲା ଷ୍ଟୋରେଜ୍। ଏଥିପାଇଁ ଅଛି କ୍ଲାଉଡ୍ ଷ୍ଟୋରେଜ୍। ଏହାର ଚାରି ଶବ୍ଦର ବର୍ଣ୍ଣନା ହେଲା ମଲ୍ଟିକ୍ଲାସ୍, ମଲ୍ଟି ରିଜନାଲ ଅବଜେକ୍ଟ ଷ୍ଟୋରେଜ୍। ଶେଷରେ ନେଟୱାର୍କିଂ। ଏଥିପାଇଁ ଅଛି ଭର୍ଚୁଆଲ ପ୍ରାଇଭେଟ୍ କ୍ଲାଉଡ୍, ଯାହାକି ଏକ ସଫ୍ଟୱେୟାର ଡିଫାଇନ୍ ନେଟୱାର୍କିଂ। ହେଲେ କଥା ଏତିକିରେ ସରୁନି। ଏଗୁଡ଼ା ତ ଥିଲା ଖାଲି ମୂଳଦୁଆ। ଏବେ ଆସନ୍ତୁ ଦେଖିବା ଗୁଗଲର ଅସଲି ସୁପର ପାୱାର କ'ଣ, ଆଉ ସେଇଟା ହେଉଛି ଡାଟା ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦେଖନ୍ତୁ, ଗୁଗଲ ପାଖରେ ବର୍ଷ ବର୍ଷର ଅଭିଜ୍ଞତା ଅଛି, କୋଟି କୋଟି ଲୋକଙ୍କର ଡାଟାକୁ ସମ୍ଭାଳିବାର ଅଭିଜ୍ଞତା। ଆଉ ସେହି ଦକ୍ଷତା ଏବେ ଡାଟା ଆନାଲିସିସ୍ ଆଉ ମେସିନ୍ ଲର୍ଣ୍ଣିଂ ସର୍ଭିସେସରେ ବହୁତ ଭଲ ଭାବରେ ଦେଖିବାକୁ ମିଳେ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ବିଗ୍ କ୍ୱେରି। ଏହା ଏକ ଡାଟା ୱେରହାଉସ୍, ଆଉ ଏହାର କାମ ହେଲା ଡାଟାକୁ ଆନାଲାଇଜ୍ କରିବା। କିନ୍ତୁ କେତେ ଡାଟା? ପେଟାବାଇଟ୍ସ। ଆଚ୍ଛା, ପେଟାବାଇଟ୍ସ ମାନେ କ'ଣ? ଏମିତି ଭାବନ୍ତୁ, ଯେମିତି ଲକ୍ଷ ଲକ୍ଷ ଏଚ୍ଡି ଫିଲ୍ମକୁ ଏକାଠି କରିଦେଲେ ଯେତିକି ଡାଟା ହେବ, ସେତିକି। ଆଉ ସେହି ବିଶାଳ ଡାଟାକୁ ଏହା ଆଖି ପିଛୁଲାକେ ବିଶ୍ଳେଷଣ କରିପାରେ। ଏହା ହିଁ ଏହାର କମାଲ। ଖାଲି ସେତିକି ନୁହେଁ, ଏହାର ଏଆଇ ଟୁଲ୍ ବକ୍ସରେ ବି ବହୁତ କିଛି ଅଛି। ଏଗୁଡ଼ିକ ହେଉଛି ରେଡିମେଡ୍ ଟୁଲ୍ସ, ଯେମିତିକି ମେସିନ୍ ଲର୍ଣ୍ଣିଂ ପାଇଁ ଅଛି ଭର୍ଟେକ୍ସ ଏଆଇ, ଫଟୋ ଚିହ୍ନିବା ପାଇଁ ଅଛି କ୍ଲାଉଡ୍ ଭିଜନ, କଥାକୁ ଲେଖାରେ ବଦଳାଇବା ପାଇଁ ସ୍ପିଚ୍ ଟୁ ଟେକ୍ସଟ, ଆଉ ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଟ୍ରାନ୍ସଲେଟ୍ କରିବା ପାଇଁ କ୍ଲାଉଡ୍ ଟ୍ରାନ୍ସଲେସନ୍। ଠିକ୍ ଅଛି, ଜିନିଷ ତ ତିଆରି ହୋଇଗଲା, କିନ୍ତୁ ତାକୁ ସୁରକ୍ଷିତ ରଖିବା ତ ସବୁଠୁ ବଡ଼ କାମ, ନୁହେଁ କି? ତେବେ ଆସନ୍ତୁ ଦେଖିବା ଏହି କ୍ଲାଉଡ୍ ସାମ୍ରାଜ୍ୟକୁ କେମିତି ସୁରକ୍ଷିତ କରାଯାଏ। ଜିସିପିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ମଲ୍ଟି ଟେନେଣ୍ଟ କୁହାଯାଏ। ଏହାକୁ ଗୋଟେ ବଡ଼ ଆପାର୍ଟମେଣ୍ଟ ବିଲ୍ଡିଂ ସହ ତୁଳନା କରାଯାଇପାରେ। ଯେମିତି ଗୋଟିଏ ବିଲ୍ଡିଂରେ ଶହ ଶହ ପରିବାର ରହନ୍ତି, କିନ୍ତୁ ସମସ୍ତଙ୍କର ଘର ଅଲଗା, ସମସ୍ତଙ୍କର ଜିନିଷ ସୁରକ୍ଷିତ। ଠିକ୍ ସେମିତି ଜିସିପିରେ ଅନେକ ଲୋକ ଗୋଟିଏ ସିଷ୍ଟମ ବ୍ୟବହାର କରନ୍ତି, କିନ୍ତୁ ସମସ୍ତଙ୍କର ଡେଟା ଆଉ ଆପ୍ଲିକେସନ୍ ନିଜ ନିଜ ଫ୍ଲାଟ୍ ଭଳି ପୂରାପୂରି ସୁରକ୍ଷିତ ଆଉ ଅଲଗା। ଏହାର ଡିଜାଇନର ମୂଳ ମନ୍ତ୍ର ହିଁ ହେଉଛି ସୁରକ୍ଷା। ଆଉ ଏଇଟା ଦେଖନ୍ତୁ, ଏହାର ନାଁ ହେଲା ଭର୍ଚୁଆଲ ମେସିନ୍ ଥ୍ରେଟ୍ ଡିଟେକ୍ସନ୍ ବା ଭିଏମ୍ଟିଡି। ଏହାର ସବୁଠୁ ବଡ଼ କଥା ହେଲା, ଏହାକୁ କାମ କରିବା ପାଇଁ କୌଣସି ଅତିରିକ୍ତ ସଫ୍ଟୱେର୍ ଇନଷ୍ଟଲ୍ କରିବା ଦରକାର ନାହିଁ। ଏହା ବିନା ଏଜେଣ୍ଟରେ ହିଁ କ୍ରିପ୍ଟୋ ମାଇନିଂ ଭଳି ବିପଦକୁ ଧରିପାରେ ଆଉ ସିଷ୍ଟମର ସ୍ପିଡ୍ ଉପରେ କୌଣସି ପ୍ରଭାବ ପକାଏନି। ଡାଟାକୁ ସୁରକ୍ଷିତ ରଖିବାର କିଛି ମୂଳ ନିୟମ ଅଛି। ପ୍ରଥମତଃ, ଡାଟା ଯେତେବେଳେ କୌଣସି ଷ୍ଟୋରେଜରେ ସେଭ୍ ହୋଇ ରହିଥାଏ, ତାକୁ ଏନକ୍ରିପ୍ଟ କରାଯାଏ। ଦ୍ୱିତୀୟରେ, ଡାଟା ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ସେତେବେଳେ ବି ତାକୁ ଏନକ୍ରିପ୍ଟ କରାଯାଏ। ଆଉ ତୃତୀୟରେ, ଏକଦମ ଜରୁରୀ କଥା, କିଏ କେଉଁ ଜିନିଷକୁ ବ୍ୟବହାର କରିପାରିବ ତାର ହିସାବ ରଖିବା। ଏଥିପାଇଁ କ୍ଲାଉଡ୍ ଆଇଏଏମ୍ ବ୍ୟବହାର ହୁଏ। ହଉ, ଏତେ ସବୁ ସେବା ବିଷୟରେ ତ ଜାଣିଲେ, କିନ୍ତୁ ପ୍ରଶ୍ନ ଉଠୁଛି, ଡେଭଲପରମାନେ ଏହାକୁ ବ୍ୟବହାର କେମିତି କରନ୍ତି? ସେମାନେ ଜିସିପି ସହିତ କଥା କେମିତି ହୁଅନ୍ତି? ଚାଲନ୍ତୁ, ସେମାନଙ୍କର ଟୁଲବକ୍ସ ଭିତରକୁ ଟିକେ ନଜର ପକାଇବା। ମୁଖ୍ୟତଃ ଦୁଇଟା ରାସ୍ତା ଅଛି। ଗୋଟିଏ ହେଲା କ୍ଲାଉଡ୍ କନସୋଲ୍। ଏହା ଏକ ୱେବସାଇଟ୍ ଭଳି, ଯେଉଁଠି ମାଉସ୍ କ୍ଲିକ୍ କରି କରି ସବୁ କାମ ହୋଇଯାଏ। ଆଉ ଦ୍ୱିତୀୟଟି ହେଲା କ୍ଲାଉଡ୍ ଏସ୍ଡିକେ ବା ଜି କ୍ଲାଉଡ୍। ଏହା ହେଉଛି କମାଣ୍ଡ ଲାଇନ୍, ମାନେ ଟାଇପ୍ କରି କମାଣ୍ଡ ଦେବାକୁ ପଡ଼େ। ଏହା ଅଟୋମେସନ୍ ପାଇଁ ବହୁତ ଶକ୍ତିଶାଳୀ। କମାଣ୍ଡ ଲାଇନ୍ ଦେଖିବାକୁ ହୁଏତ ଟିକେ ଭୟ ଲାଗିପାରେ, କିନ୍ତୁ ଏହାର ଶକ୍ତି ବହୁତ ଅଛି। ଉଦାହରଣ ପାଇଁ ଦେଖନ୍ତୁ ଏହି ଛୋଟ command, gcloud compute instances list। ବାସ୍, ଏତିକି ଟାଇପ୍ କରିଦେଲେ ଗୋଟିଏ ପ୍ରୋଜେକ୍ଟରେ ଯେତେ ବି ଭର୍ଚୁଆଲ୍ ମେସିନ୍ ଚାଲିଛି, ସେ ସବୁର ତାଲିକା ସାଙ୍ଗେ ସାଙ୍ଗେ ମିଳିଯିବ। ଠିକ୍ ଅଛି, ଏବେ ଆସନ୍ତୁ ଏପର୍ଯ୍ୟନ୍ତ ଯାହା ବି ଆଲୋଚନା କଲେ, ତାହାର ଏକ ସାରାଂଶ ଦେଖିବା। କେଉଁ କେଉଁ ମୁଖ୍ୟ କଥାଗୁଡ଼ିକ ମନେ ରଖିବା ଦରକାର, ସେଗୁଡ଼ିକ ଉପରେ ଆଉ ଥରେ ନଜର ପକାଇବା। ତେବେ ଏହି ପୂରା ଆଲୋଚନାର କ'ଣ ମନେ ରହିଲା? ପ୍ରଥମ କଥା, ଜିସିପି କେବଳ କିଛି ଟୁଲ୍ସ ନୁହେଁ। ଏହା ଲେଗୋ ଭଳି ଛୋଟ ଛୋଟ ଜିନିଷରୁ ଆରମ୍ଭ କରି ଏଆଇ ଭଳି ସୁପର ପାୱାର ପର୍ଯ୍ୟନ୍ତ ସବୁକିଛିର ଏକ ସମାହାର। ଦ୍ୱିତୀୟ କଥା, ଏହାର ଜଟିଳତାକୁ ସରଳ କରିବା ପାଇଁ ସେହି ଚାରି ଶବ୍ଦର ଫର୍ମୁଲା ବହୁତ କାମରେ ଆସେ। ଆଉ ଶେଷରେ, ଏହା କେବଳ କିଛି ତିଆରି କରିବା ପାଇଁ ନୁହେଁ, ବରଂ ଡାଟାକୁ ବୁଝିବା ଆଉ ତିଆରି ହୋଇଥିବା ଜିନିଷକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏକ ଶକ୍ତିଶାଳୀ ପ୍ଲାଟଫର୍ମ। ଶେଷରେ, ଏହି ପ୍ଲାଟଫର୍ମକୁ କେବଳ ଏକ ଟେକ୍ନୋଲୋଜି ଭାବରେ ଦେଖିବା ଠିକ୍ ହେବନି। ଏହା ହେଉଛି ସୃଜନଶୀଳତାର ଏକ କ୍ୟାନଭାସ୍, ନୂଆ କିଛି କରିବାର ଏକ ସୁଯୋଗ। ଏହା ସମ୍ଭାବନାର ଏକ ନୂଆ ଦୁନିଆ ଖୋଲିଦିଏ। ତେବେ ଶେଷରେ ପ୍ରଶ୍ନଟିଏ ରହିଲା, ଏହାକୁ ବ୍ୟବହାର କରି କ'ଣ ନୂଆ ତିଆରି କରାଯାଇପାରିବ?